ଗୋଟିଏ ରାଷ୍ଟ୍ର ଏକକ ନିର୍ବାଚନ ପ୍ରସ୍ତାବକୁ ମୋଦି କ୍ୟାବିନେଟ୍ର ମଞ୍ଜୁରୀ କୋବିନ୍ଦ କମିଟି ଏନେଇ ବିସ୍ତୃତ ରିପୋର୍ଟ ଦେଇଥିଲା। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ମାର୍ଚ୍ଚ ମାସରେ ଗୋଟିଏ ଜାତି ଏକ ନିର୍ବାଚନ ସମ୍ଭାବନା ଉପରେ ଏହାର ରିପୋର୍ଟ ଦାଖଲ କରିଥିଲା। ଏହି ରିପୋର୍ଟରେ ଦିଆଯାଇଥିବା ପରାମର୍ଶ ଅନୁଯାୟୀ ପ୍ରଥମ ପଦକ୍ଷେପ ଭାବରେ ଲୋକସଭା ଏବଂ ରାଜ୍ୟସଭା ପାଇଁ ନିର୍ବାଚନ ଏକାସାଙ୍ଗରେ ହେବା ଉଚିତ। ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନ ଏକକାଳୀନ ଆୟୋଜନ ହେବାର 100 ଦିନ ମଧ୍ୟରେ ସ୍ଥାନୀୟ ସଂସ୍ଥା ନିର୍ବାଚନ ମଧ୍ୟ କରାଯିବା ଉଚିତ ବୋଲି କମିଟି ପରାମର୍ଶ ଦେଇଛି। ଏହାସହିତ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମଗ୍ର ଦେଶରେ ସମସ୍ତ ସ୍ତରରେ ନିର୍ବାଚନ କରାଯାଇପାରିବ। ବର୍ତ୍ତମାନ ରାଜ୍ୟସଭା ଏବଂ ଲୋକସଭା ପାଇଁ ନିର୍ବାଚନ ଅଲଗା ଭାବରେ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘଦିନ ଧରି ଏକ ଜାତି ଏକ ନିର୍ବାଚନ କରିବା ନେଇ ସମର୍ଥନ କରିଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ସମାଧାନ ହାସଲ କରିବାକୁ ଯାହା ଘଣ୍ଟାର ଆବଶ୍ୟକ। ଲୋକସଭା ନିର୍ବାଚନ ପୂର୍ବରୁ ଅଷ୍ଟାଙ୍କ ସହ ଏକ ବିଶେଷ ବାର୍ତ୍ତାଳାପରେ ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରସଙ୍ଗରେ କହିଛନ୍ତି ଯେ ସରକାରଙ୍କ 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ ନାହିଁ। ସେ କହିଥିଲେ, ମୁଁ ସବୁବେଳେ କହୁଛି କେବଳ 3 କିମ୍ବା 4 ମାସ ପାଇଁ ନିର୍ବାଚନ ହେବା ଉଚିତ, ପୂର୍ଣ୍ଣ 5 ବର୍ଷ ପାଇଁ କୌଣସି ରାଜନୀତି ହେବା ଉଚିତ ନୁହେଁ। ଏହାଦ୍ୱାରା ନିର୍ବାଚନ ପରିଚାଳନା ପାଇଁ ଖର୍ଚ୍ଚ ହ୍ରାସ ପାଇବ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରନ୍ତୁ।